ଆରେ ସୁକୁଟା ଏତେ ଦିନ ଛୁଟି ରହିଲା ପାଠ କରିଛୁ ତ? ସାର୍ ମୁଁ କେତେଟା ଭିଡିଓ କଲି, କେତେଟା ଟିକଟକ୍ କଲି, କେତେଟା ଫଟୋ ଉଠେଇଲି, ସେଗୁଡ଼ା ସିନା ପଚାରିଲେ ମୁଁ କିଛି କହିବି। ଆପଣ ଯଦି ଖାଲି ପାଠ ବିଷୟରେ ପଚାରିବେ ମୁଁ କ'ଣ କହିବି ସାର୍ କହିଲେ? ମୁଁ ତତେ ବୁଲେଇ ବୁଲେଇ ପିଟିବି, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲୁ। ସେ ଇଂରାଜୀ ଫିଂରାଜୀ ଥାଉ ସାର୍, ଆଗ ମୋ ଦେହରେ ହାତ ଦେଇକିନା ଦେଖନ୍ତୁ ତ ସାର୍। ତତେ ଯାହା ପାଠ ଦେଇଥିଲି ଖାତାରେ ଲେଖିବାକୁ ଲେଖିଛୁ ତ? ନାଇଁ ସାର୍। କରିନୁ? ପୁରା ମାଡୁଆଟା ଆଉ। ହାତ ଦେଖା ତାହେଲେ। ସାର୍ ମୁଁ କେତେ ଥର ଜ୍ୟୋତିଷଙ୍କୁ ମୋ ହାତ ଦେଖେଇଛି। ସେ ଜ୍ୟୋତିଷ ମୋ ହାତ ଦେଖିକି କହିଲେ ତୋ ହାତରେ ପାଠ ରେଖା ନାହିଁ। ସାର୍ ବୋଧେ ଛୋଟବେଳେ ଅମୁଲ ଚାଟୁ ଚାଟୁ ବୋଧେ ପାଠ ରେଖାକୁ ଚାଟି ଦେଇଛି ଆଉ। ଚୁପ୍ କର ଗଧ, ଜ୍ୟୋତିଷକୁ ନୁହଁ ମୋତେ ହାତ ଦେଖା। ସାର୍ ଆପଣ ଶିକ୍ଷକ ନା ଜ୍ୟୋତିଷ? ବଳେ ଜାଣିଯିବୁନୁ ମୁଁ କ'ଣ ବୋଲି? ଜାଣିଲୁ ତ ମୁଁ କିଏ? ଜାଣିଗଲି ସାର୍ ଆପଣ କ'ଣ। ତାହେଲେ କହ ମୁଁ କିଏ? ସାର୍ ଆପଣ ହିଟଲର।